ଇଣ୍ଡିଆନ୍ ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସରୋଜ ଭାଇଙ୍କ ପାଇଁ ଏଇ ଭିଡ଼ିଓଟି ବନା ହେଇଛି। ସେ ଚାହୁଁଥିଲେ ଗୋଟେ ବାଟିଆ ଭଙ୍ଗା ଭିଡ଼ିଓ ଦେଖିବା ପାଇଁ, ତେଣୁ ତାଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ବନା ହେଇଛି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗଦା ଗଦା ଅଛି, ଏଥିରେ ଧାନ ମିଶା ଏବଂ ଅଲଗା କିଛି ଘାସ ଗଛ ଅଛି। ଏଗୁଡ଼ାକୁ ଆମେ ବାଟିଆ କହିଥାଉ। ଏଗୁଡ଼ିକ ଦ୍ୱିତୀୟ ଓଡ଼ ଚାଷ ବେଳେ, ଯାହାକୁ ବେହୁଡ଼ା ବେଳେ କୁହାଯାଏ, ତ ଦ୍ୱିତୀୟ ଓଡ଼ ଚାଷ ବେଳେ ଏମିତି ଗଦା ଗଦା ହୋଇଥାଏ। ଏଇ ଗଛ ଗୁଡ଼ିକୁ ଆମେ ପ୍ରଥମେ ହୁଡ଼ା କରୁ ସଜେଇବା ଆରମ୍ଭ କରିବା। ଦେଖନ୍ତୁ କେମିତି ସଜା ହେଇଛି। ପ୍ରଥମେ ଏମିତି ସଜେଇବାକୁ ପଡ଼ିବ। ସେ ଯେଉଁ ଗଦା ଗଦା ହେଇକି ଧାନ ଥିବ, ତାକୁ ସବୁ ସଜାଡ଼ିକି ଫୋପାଡ଼ିବାକୁ ପଡ଼ିବ ଏ କରକୁ। ତ ଏବେ ଦେଖନ୍ତୁ କେମିତି ଚାଲିଛି ବାଟିଆ ଭଙ୍ଗା। ଏଠି ବୟସ ବି ହାର ମାନି ଯାଇଛି ଆଜି ଚାଷୀ ଭାଇଙ୍କ ପାଖରେ। ପ୍ରଥମେ ବାଟିଆ ଭଙ୍ଗାର ଗୋଟେ ନିୟମ ହେଉଛି ଯେ ଧାନ ଗଛ ଯେଉଁ ହଳରେ ଗଦା ଗଦା ହେଇଯାଇଥିବ, ସେଥିରୁ ଯେଉଁ ଗଛଟା ଅଧିକ ଥିବ, ମାନେ ତିନିଟା ଚାରିଟା ଗଛ ଲାଗି ଲାଗିଥିବ, ତା ଭିତରୁ ଗୋଟାଏ ଗଛ ଉଠେଇବାକୁ ପଡ଼ିବ। ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗଛ, ଯେମିତି ଯେଉଁଠୁ ଉଠେଇଲେ ସେଠି ଆଉ ଥରେ ପକାଇବା ପାଇଁ ପଡ଼ିବନି। ସବୁଆଡ଼େ ସମାନ ଭାବରେ ଗଛ ଫୋପାଡ଼ିବାକୁ ପଡ଼ିବ। ପ୍ରଥମେ ହୁଡ଼ା ଚତୁଃପାର୍ଶ୍ୱ ଚାରିକର ଆମେ ବୁଲିକି ପକାଇଲେ, ମଝିରୁ ସେ ଚାରିକରୁ ଫୋପାଡ଼ିବାକୁ ପଡ଼ିବ, ତ ଆମକୁ ସୁବିଧା ହେବ ମଝି ତକ ଭାଙ୍ଗିବା ପାଇଁ। ସେଇଥିପାଇଁ ପ୍ରଥମେ ଆମେ ହୁଡ଼ା ଚାରିକର ପକାଇବା। ଦେଖନ୍ତୁ, ଯିବା ଆମର କରକୁ ଫୋପାଡ଼ୁଛନ୍ତି, ତ ହୁଡ଼ା ଚାରିକର ପ୍ରଥମେ ଆମକୁ ଫୋପାଡ଼ିବା ପାଇଁ ପଡ଼ିବ। ତାପରେ ବିଲ ମଝିକି ଯିବାକୁ ପଡ଼ିବ। ଯେଉଁଠି ଅଧିକ ଧାନ ଗଛ ଅଛି, ସେଇଠୁ ହୁଡ଼ା କରକୁ ଫୋପଡ଼ାଯିବ। ହୁଡ଼ା କରେ, କାରଣ ପତି ମରା ହେବା ଦ୍ୱାରା ହୁଡ଼ା କରେ ଧାନ ଗଛ ନଥାଏ। ସେଥିପାଇଁ ଆମେ ହୁଡ଼ା କରେ ପ୍ରଥମେ ପକାଇବା ପାଇଁ ପଡ଼ିବ। ହାତକୁଡ଼ି ଖେଳୁଆ କରିବାରେ ଆମକୁ ସୁବିଧା ହେବ ଏବଂ ଶୀଘ୍ର ଆମେ କରିପାରିବା। ଆମର ଲୋକ ଶକ୍ତି ମଧ୍ୟ ଏଥିରେ କମ୍ ଲାଗିବ। ଦେଖନ୍ତୁ, ଗଛ ଗୁଡ଼ିକ ସବୁଆଡ଼େ ପ୍ରାୟ ସମାନ ଭାବରେ ଅଛି। ଏଇଟାକୁ ବାଟିଆ ଭଙ୍ଗା କୁହାଯାଏ। ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ, ସବୁ ଗଦା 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 ହେଇକି ଧାନ ଗଛ ଆଉ ମାଟି ମିଶେଇକି ଗଦା ଗଦା ହେଇକି ଥିଲା। ଏବେ ସବୁ ସମାନ ଭାବରେ ଦେଖାହେଉଛି। ଯେଉଁ ଜାଗାରେ ଅଧିକ ବହଳିଆ ଗଛ ଥାଏ, ସେଠୁ ନେଇକି ଆମକୁ ଯେଉଁ ଜାଗାରେ ଫାଙ୍କା ବା ଖାଲି ଜାଗା ଅଛି, ସେଇଠି ଗଛକୁ ପକାଇବା ଦ୍ୱାରା ସେ ଜାଗା ପୂରଣ ହୋଇଥାଏ ଏବଂ ଆମର ଆବଶ୍ୟକ ଅନୁସାରେ ଗଛ ରହିଯାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଡେରି ନ କରିକି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହାକୁ ସେୟାର କରିବେ ଏବଂ ତାଙ୍କୁ କହିବେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଯେଉଁଠି କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ କରନ୍ତୁ। Thank you.